ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏମିତିକା ଛୋଟିଆ ଛୋଟିଆ ଅପଡ଼େଟ୍ ଆପଣମାନଙ୍କୁ ମିଳୁଥିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମହିଳା ଡାକ୍ତରଙ୍କୁ ମିଳିବ ଉଚିତ ସୁରକ୍ଷା। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆକ୍ସନ୍ ପ୍ଲାନ୍ ଆରମ୍ଭ କରୁଛି ନ୍ୟାସନାଲ୍ ଟାସ୍କ ଫୋର୍ସ। କୋଲକାତା ଆର୍ଜିକର ମେଡ଼ିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା ପରେ ସାରା ଦେଶରେ ବିକ୍ଷୋଭ ଜାରି ରହିଛି। ଏହାପରେ ଦେଶର ସମସ୍ତ ମହିଳା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରିଛନ୍ତି ସରକାର। ଏଥିରେ ସୁପ୍ରିମକୋର୍ଟ ମେଡ଼ିକାଲ କମ୍ୟୁନିଟି ସହ ଜଡ଼ିତ ଲୋକମାନଙ୍କୁ ସାମିଲ କରିଛନ୍ତି। ଏହା ସହିତ ଉଚିତ ସମୟରେ ଆକ୍ସନ୍ ପ୍ଲାନ୍ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରମୁଖ ସମସ୍ୟାମାନଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଏହି ଟାସ୍କ ଫୋର୍ସର ନାମ କ'ଣ ରହିବ, ସେ ନେଇ ଉଠିଛି ପ୍ରଶ୍ନ। ଏହି ଟାସ୍କ ଫୋର୍ସ ପରେ ସୁରକ୍ଷିତ ରହିବେ କି ଡାକ୍ତର? ଡାକ୍ତରଙ୍କ ସୁରକ୍ଷା ପାଇଁ ସୁପ୍ରିମକୋର୍ଟ 14 ଜଣ ସଦସ୍ୟଙ୍କୁ ନେଇ ଏକ ନ୍ୟାସନାଲ୍ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ health secretary, cabinet secretary, national medical council chairman, president, national board of examination ଇତ୍ୟାଦି ସଦସ୍ୟ ଭାବରେ ସାମିଲ ହୋଇଛି। ତେବେ ଏ ନେଇ sir Gangaram hospital surgical and liver transplant chairman doctor Soumitra Raut କହିଛନ୍ତି ଯେ ଏହି ଟାସ୍କ ଫୋର୍ସରେ ଆମକୁ ଦୁଇଟି ଜିନିଷ ସୁନିଶ୍ଚିତ କରିବାକୁ ପଡ଼ିବ। ପ୍ରଥମେ, ମେଡ଼ିକାଲରେ ଡାକ୍ତରଙ୍କ ତଥ୍ୟ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା, ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେଉଥିବା ହିଂସାରୁ ସେମାନଙ୍କୁ ରକ୍ଷା କରିବାକୁ ପଡ଼ିବ। ଏହାପରେ ଦ୍ୱିତୀୟ କାର୍ଯ୍ୟ ହେଉଛି ଟ୍ରେନିଂ ଡାକ୍ତର, ରେସିଡେଣ୍ଟ, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ କାମ କରିବା ସମୟରେ ଉପଯୁକ୍ତ ଏବଂ ସୁରକ୍ଷିତ ସ୍ଥିତି ସୃଷ୍ଟି କରିବାକୁ ହେବ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠନ ହୋଇଥିବା ଏହି ଟାସ୍କ ଫୋର୍ସ ପ୍ରତି 3 ସପ୍ତାହରେ ଥରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିବ। ସେହିପରି ପ୍ରତ୍ୟେକ 2 ମାସରେ ଫାଇନାଲ୍ ରିପୋର୍ଟ ମଧ୍ୟ ପ୍ରଦାନ କରିବ ଏହି ଟାସ୍କ ଫୋର୍ସ। ଏହା ବ୍ୟତୀତ ଆକ୍ସନ୍ ପ୍ଲାନ୍ କାର୍ଯ୍ୟକାରୀ ହେବା ସହିତ ପ୍ରତ୍ୟେକ 3 ମାସରେ ମେଡ଼ିକାଲ ସଂସ୍ଥାକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅଡ଼ିଟ୍ କରାଯିବ। ଏହାଦ୍ୱାରା ପ୍ରଚଳିତ ସୁରକ୍ଷା ବ୍ୟବସ୍ଥା ବିଷୟରେ ସର୍ବଶେଷ ତଥ୍ୟ ଜାଣିହେବ। ଖିଲାପ ହେଉଥିବା ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଅଳ୍ପନ ପ୍ଲାନ୍ ଉପରେ କାମ କରିବ ଟାସ୍କ ଫୋର୍ସ। ଲିଙ୍ଗ ଆଧାରିତ ହିଂସାକୁ ରୋକିବା, ମେଡ଼ିକାଲ ଲଣ୍ଟନ ରେସିଡେଣ୍ଟ, ନନ୍ ରେସିଡେଣ୍ଟ ଡାକ୍ତର, ପରାମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ ଉପଯୁକ୍ତ ବୋର୍ଡ଼ିଂ କଣ୍ଡିସନ, ହସ୍ପିଟାଲର ଇମର୍ଜେନ୍ସି ଏରିଆରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା, ଆଟେଣ୍ଡାନ୍ସମାନଙ୍କ ପାଇଁ ଯାତାୟାତ ସେମାନଙ୍କ ରୋଗୀଙ୍କ ପର୍ଯ୍ୟନ୍ତ ରହୁ, ଭିଡ଼ ନିୟନ୍ତ୍ରଣ ପାଇଁ ସୁରକ୍ଷାକର୍ମୀଙ୍କ ବ୍ୟବସ୍ଥା, ଡାକ୍ତର ତଥା ନର୍ସଙ୍କ ପାଇଁ ଲିଙ୍ଗ ନ୍ୟୁଟ୍ରିଆଲ ସ୍ପେସ୍ ବା ଷ୍ଟେରୁମ୍ ବ୍ୟବସ୍ଥା ଏବଂ ଏହା କଡ଼ା ସୁରକ୍ଷା ମଧ୍ୟ ରହିବା ଉଚିତ। ହସ୍ପିଟାଲ ସମସ୍ତ ସ୍ଥାନରେ ଯଥେଷ୍ଟ ଆଲୋକ ରହିବା ଉଚିତ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ମେଡ଼ିକାଲ ଷ୍ଟାଫ୍ ପାଇଁ ସୁରକ୍ଷିତ ଟ୍ରାନ୍ସପୋର୍ଟର ସୁବିଧା ମଧ୍ୟ ହେବା ଆବଶ୍ୟକ। ଡାକ୍ତରମାନଙ୍କ ପାଇଁ ଅନ୍ କଲ୍ ରୁମ୍ ଏବଂ ଟଏଲେଟ୍ ରହିବା ଆବଶ୍ୟକ। ଏ ନେଇ ସରକାର ଟାସ୍କ ଫୋର୍ସ ଟିମ୍କୁ ଗଠନ କରିଛନ୍ତି। ପୁଣି ଦେଖା ହେବା ନେକ୍ସଟ ନ୍ୟୁଜ୍ରେ। ତ ଆମେ ରହିଲୁ। ଜୟ ଜଗନ୍ନାଥ।